ଆଜି ଯୋଉ 15 ଦିନ ହେଲା ଆମର କେନାଲ ଶୁଖିଯାଇଛି, ତଳମୁଣ୍ଡର 4 ପଞ୍ଚାୟତରେ ପାଣି ନାହିଁ। ପ୍ରଶାସନକୁ ଜଣେଇଲୁ, ପ୍ରଶାସନ କୌଣସି ସାହାଯ୍ୟ ସହଯୋଗ କରିନାହାନ୍ତି। ଚାଷୀ ନିଜେ 4 ପଞ୍ଚାୟତ ଯାଇ ବାଟିସରପୁରରେ ବତା ପକାଇଲେ ପାଣି ବୁଲେଇବା ପାଇଁ। ଉପଲଡ଼ା ଉପରମୁଣ୍ଡର ଉପଲଡ଼ା ସେ ଏରିଆର ଲୋକ ଚାଷୀ ଏମାନଙ୍କୁ ପାଣି ନବାକୁ ହବନି ବୋଲି ମନା କଲେ। କଣ ପାଇଁ ନବୁନୁ ବୋଲେ ଜବରଦସ୍ତ କହିଲେ, ଆମେ ଏଠି ପାଣି ଛାଡ଼ିବୁନୁ, ତମେ କାହାକୁ ଦେଉଛ କୁହ ବୋଲି କହିଲେ। ନେକ୍ସଟ ପେଲାପେଲି ବି ଆମର ଚାଷୀ ଭାଇ ଯାକୁ କରୁଛନ୍ତି ଡାବଡ଼ି ଗାଁର ଚାଷୀକୁ। ପ୍ରଶାସନକୁ ମୁଁ ନିଜେ ଜଣେଇଲି ବାଇ ଫୋନ ଏସଡିଓକୁ, ସିଏ ନିଜେ ଆସିବି ବୋଲେ ଏପର୍ଯ୍ୟନ୍ତ କିଏ କୌଣସି ପ୍ରଶାସନ ଆସିନାହାନ୍ତି। କଣ ପାଇଁ ହେଇଛି ବୁଝିବା ପାଇଁ ବି କିଏ ବୁଝିନାହାନ୍ତି। ସବୁ ଚାଷୀ ଭୋକ ଉପାସରେ ସକାଳୁ ବସିଛୁ ଆମେ, ଏପର୍ଯ୍ୟନ୍ତ କୌଣସି ପ୍ରଶାସନ ଆମ ସହିତ କଥାବାର୍ତ୍ତା ହବା ପାଇଁ ଆସିନାହାନ୍ତି। ଆମର ଦାବି ନ ପୂରଣ ହେଲେ ଆମେ ଏ ରାସ୍ତା ରୋକରୁ ଉଠିବୁ ନାହିଁ।